ସାଧାରଣତଃ ଏକ ସୁନ୍ଦର ଏବଂ ଆକର୍ଷଣୀୟ ତ୍ୱଚା ପାଇଁ ସମସ୍ତେ ଚାହାନ୍ତି। ଏଥିପାଇଁ ମହିଳାମାନେ ଫେସିଆଲ ବି କରନ୍ତି, ବହୁ ଟଙ୍କା ମଧ୍ୟ ଫେସିଆଲ କରି ପାର୍ଲରରେ ସାରନ୍ତି। କିନ୍ତୁ ଆଜି ମୁଁ ଆପଣଙ୍କୁ କହିବି ଏମିତି ଏକ ଟିପ୍ସ, ଯାହାକୁ ଆପଣ ଆପଣେଇଲେ ଆପଣଙ୍କ ତ୍ୱଚା ଉଜ୍ଜଳ ଦେଖାଯିବ। ଆଜ୍ଞା ହଁ, ଏବେ ଚାଲିଛି ଶୀତ ଦିନ। ଶୀତ ଦିନେ ଷ୍ଟିମିଂ ବା ବାମ୍ଫର ଆବଶ୍ୟକତା ଖୁବ୍ କମ୍ ଲୋକ ସାୟଦ ଜାଣନ୍ତି। ଷ୍ଟିମିଂ ବା ବାମ୍ଫ ତ୍ୱଚା ସମ୍ବନ୍ଧୀୟ ଅନେକ ସମସ୍ୟା ଦୂର କରି ତ୍ୱଚାକୁ ଉଜ୍ଜଳ ତଥା ଚମକପ୍ରଦ କରିବାରେ ବିଶେଷ ଭାବରେ ସହାୟକ ହୋଇଥାଏ। ତେବେ ଚାଲନ୍ତୁ ଜାଣିବା କେତେ ଦିନରେ ବ୍ୟବଧାନରେ ଷ୍ଟିମିଂ ନେବା ଦରକାର ଏବଂ ଷ୍ଟିମିଂ ନେବା ଦ୍ୱାରା କ'ଣ ସବୁ ଆମକୁ ଲାଭ ମିଳିଥାଏ। ତ୍ୱଚା ଉପରେ ଧୂଳି, ମାଟି, ଅପରିଷ୍କାର ପଦାର୍ଥ ଜମିବା ଦ୍ୱାରା ତ୍ୱଚା ନିଜ ଚମକ ହରାଇ ବସେ। ଏହି ସମସ୍ୟାକୁ ଦୂର କରିବା ପାଇଁ ଷ୍ଟିମିଂ ବା ବାମ୍ଫ ନେବା ହେଉଛି ସର୍ବୋତ୍ତମ ଉପାୟ। ଏହାଦ୍ୱାରା ତ୍ୱଚା ଭିତରୁ ସଫା ହେବା ସହିତ ଉଜ୍ଜଳ ହୋଇଥାଏ। ସଫା ହେଲେ ତ୍ୱଚା ମଧ୍ୟ ଭଲ ଭାବରେ ନିଶ୍ୱାସ ନେଇପାରିଥାଏ। ଆଉ ନିୟମିତ ଭାବରେ ଏହିପରି ଷ୍ଟିମିଂ ନେବା ଦ୍ୱାରା ଚେହେରାରୁ ବ୍ଲାକ୍ ହେଡ୍ସ ବା ହ୍ୱାଇଟ୍ ହେଡ୍ସ ଦୂର ହେବା ସହିତ ବ୍ରଣ ସମସ୍ୟା ମଧ୍ୟ ଦୂର ହୋଇଥାଏ ଏବଂ ଦାଗ ମଧ୍ୟ ଦୂର ହୋଇଯାଇଥାଏ। ଏହା ସହିତ ବୟସ ଅଧିକ କାରଣରୁ ଯେଉଁ ଦାଗ ସବୁ ଦେଖାଦେଇଥାଏ, ତାହା କମିବା ସହିତ ତ୍ୱଚାରେ ଏକ ଉଜ୍ଜଳ ଚମକ ଆସିଥାଏ। ସପ୍ତାହକୁ ଅତି କମ୍ରେ 2ଥର ତ୍ୱଚାକୁ ଷ୍ଟିମିଂ ଦିଅନ୍ତୁ ବା ବାମ୍ଫ ଦିଅନ୍ତୁ, ଫରକ ଆପଣ ନିଜେ ଅନୁଭବ କରିପାରିବେ। ତେବେ ଏବେ ମୁଁ ଆପଣଙ୍କୁ କହିବି କେମିତି କରିବେ ଷ୍ଟିମିଂ। ଏମିତି ତ ବଜାରରେ ବିଭିନ୍ନ ପ୍ରକାର ଷ୍ଟିମର ଉପଲବ୍ଧ ହେଉଛି, ଯେଉଁ ସବୁର ବ୍ୟବହାର କରି ଆପଣ ଅତି ସହଜରେ ନିଜ ଚେହେରାକୁ ବାମ୍ଫ ଦେଇପାରିବେ। କିନ୍ତୁ ଘରେ କେମିତି ଷ୍ଟିମିଂ ନେଇପାରିବେ, ଚାଲନ୍ତୁ ଜାଣିବା। ଗୋଟିଏ ପାତ୍ରରେ ଗରମ ପାଣି ନିଅନ୍ତୁ ଏବଂ ଗରମ ପାଣି ଥିବା ପାତ୍ର ଉପରେ ମୁହଁ ଦେଖାଇ ଏକ ବଡ଼ ଟାୱେଲରେ ମୁହଁକୁ ଘୋଡ଼ାଇ ରଖନ୍ତୁ। ପାଣିରୁ ବାହାରୁଥିବା ବାମ୍ଫ ଆପଣଙ୍କ ତ୍ୱଚାରେ ପଶି ତ୍ୱଚା ଭିତରୁ ଧୂଳିମଳି ସବୁକୁ ବାହାର କରିଦେବ। ଏମିତି 10 ମିନିଟ୍ କରନ୍ତୁ ଆଉ ଏମିତି ସପ୍ତାହକୁ 2ଥର କରିବା ଦ୍ୱାରା ଆପଣ ନିଜେ ଆପଣଙ୍କ ତ୍ୱଚାରେ ଫରକ ଅନୁଭବ କରିପାରିବେ।